ଆଜି ଯେଉଁ ଅର୍ଗସ ଓଡ଼ିଶା ହେଲ୍ଥ କନେକ୍ଟ କନ୍କ୍ଲେଭ୍ ଆୟୋଜିତ କରିବାକୁ ଯାଉଛି, ନିହାତି ଗୋଟେ ଭଲ ପଦକ୍ଷେପ। କାରଣ ଆମ ଦେଶର ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେବା ସମସ୍ତଙ୍କ କର୍ତ୍ତବ୍ୟ, ଆଉ ସେ ଦୃଷ୍ଟିରୁ ମିଡ଼ିଆର ଭୂମିକା ଯେହେତୁ ମହତ୍ତ୍ୱପୂର୍ଣ୍ଣ ରହୁଛି, ମିଡ଼ିଆ ସେ ଜିନିଷକୁ ନେଇ ଆଜି ଗୋଟେ କନ୍କ୍ଲେଭ୍ କରୁଛି, ବିଶେଷ କରି ଓଡ଼ିଶା ଏବଂ ଭାରତବର୍ଷରେ ସ୍ୱାସ୍ଥ୍ୟର ବର୍ତ୍ତମାନ ପରିସ୍ଥିତିକୁ ଆକଳନ କରିବା ପାଇଁ ଗୋଟେ ପ୍ରକାର ଡିସ୍କସନ୍ ବା ଗୋଟେ ପ୍ରକାର ପ୍ୟାନେଲ୍ ଡିସ୍କସନ୍ ହେବ। ତ ଡେଫିନେଟ୍ଲି ଏଥିରେ ବହୁତ ଗୁଡ଼ାଏ ଲୋଫଲ୍ସ ଅଛି, ବହୁତ ଗୁଡ଼ାଏ ପଜିଟିଭ୍ ପଏଣ୍ଟସ୍ ଅଛି। କାହିଁକିନା କୋଭିଡ଼ କ୍ଷେତ୍ରରେ COVID-19 ସମୟରେ ଆପଣମାନେ ଜାଣିଛନ୍ତି ଭାରତ ଓଡ଼ିଶା କିଭଳି ଭାବରେ ମୁକାବିଲା କଲା, ଯାହାକି ସାରା ବିଶ୍ୱ ପାଇଁ ଗୋଟେ ଉଦାହରଣ ସୃଷ୍ଟି କଲା। ସେମିତି ବହୁତ ଗୁଡ଼ାଏ ଲୁଫଲ୍ସ ବି ଅଛି। ତ ଆମର ବେସିକାଲି ଯଦି ଆମେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମର ଲୁଫଲ୍ସକୁ ଜାଣିବା ଏବଂ ତା'ର ପ୍ରତିକାର ପାଇଁ ଆମେ ଯଦି ବ୍ୟବସ୍ଥା କରିବା, ତାହେଲେ ଆହୁରି ଦେଶ ସ୍ୱାସ୍ଥ୍ୟ ସେବା ଉନ୍ନତି ଘଟିବ। ଏବଂ ଯେଉଁ ଯାହା ଆମର ଯେଉଁ ପଜିଟିଭ୍ ପଏଣ୍ଟ ଅଛି, ସେଇଟା ଆଗାମୀ ଦିନରେ ବିଶ୍ୱ ପାଇଁ ମଧ୍ୟ ଗୋଟେ ପ୍ରେରଣା ହେବ। WHO ମଧ୍ୟ ତାକୁ ଫଲୋ କରିବ ଏବଂ ଆଗାମୀ ଦିନରେ ଲୋକମାନଙ୍କ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ହେବ।